गुड मॉर्निंग। आज आम ओडिया पीजी सेमिस्टर थर्ड कोर्स सेवेन रे आधुनिक कविता परिप्रेक्षी रे गोदावर्ष मिश्रंकर रचित आलेखिकार थिबा कला पहाड़ विषयटी पढ़िबा। काली आम गालमाधव विषय पढ़िबा बेले गाथा कविता संपर्क रे चर्चा करथले। गाथा कविता जहाँ को इंग्रजी बालाड बोली कहा जाए, ऐतिहासिक तथ्य बा कहानी किंवदंती रो प्रासंगिकता को नहीं रचित होता दीर्घ कविता गुड़ी को गाथा कविता बोली कहा जाए। खास करी कलापहाड़ कविता रे कवि गोदावर्ष मिश्र ओडिशार शेष स्वाधीन राजा मुकुंद देवंक समय एक कलंकित इतिहास कहानी वर्णना करिछंती। ए कवितारे कलापहाड़ जे मूलतः जड़े ओडिया थिले एवं जड़े विधर्मी कन्या को विवाह करी इस्लाम धर्म ग्रहण करथिले एवं ओडिशार विताड़ित होइथिले। से पुनश्च सारंगगढ़ एक सामंत राजा रामचंद्र देवंक द्वारा निमंत्रित होइ मुकुंद देवंक विरुद्ध रे युद्ध करिबा उद्देश्य रे ओडिशा को फेरिछंती एवं से किभळि असफल होती शेष मुहूर्त पर्यंत तार प्रतिक्रिया स्वरूप से ओडिशा रे थिबा विभिन्न मंदिर देवतीर्थ गुड़ी को भांगिरुजी देइचंती तारी कथा कलापहाड़ कविता रे वर्णना करा जाइछ। कविता रे कवि समुदाय कविता टिकु एकोईशी भाग रे विभक्त करिछंती एवं एई एकोईशी भाग रे कविता जो विभक्त होइछि से कविता रे मुख्यतः आमे कलापहाड़ रो अत्याचार आमे कलापहाड़ रो अत्याचार एवं सारंगगढ़ सामंत राजा रामचंद्र षड्यंत्र ओडिशार गजपति मुकुंद देव राणी को लड़े इत्यादि एक दुर्दश कहानी पढ़ी पारिबा। कवितार प्रसंगरे कवि लेखुचंती चारिश बरसु किछि उणा हेबो ओडिशा राइजे थरे गजपति गादी खाली पड़ा लो किए रजा हेबो भले। चारिश वर्ष तलर कथा एवं परवर्ती क्रमरे मुकुंद देव ही गजपति भावरे सिंहासन आरोहण करुचंती। सारंगगढ़ से राजा रामचंद्र ईर्षाखोर अवस्थारे मुकुंद देव को हरई गादी ग्रहण करिबा उद्देश्य रे बंग देश रे थिबा कलापहाड़ को निमंत्रण करुचंती एवं दुर्भाग्यवशत ठीक सेतिक बेले गंगा कूल रे मुकुंद देव साधना करुचंती तपस्या करुचंती निजर सैन्य सामंत अमात्य मानक सहित। एतिक बेले कलापहाड़ ओडिशा आक्रमण करुछ। आज गंगाकूल रही सेकाल मुकुंद देवंक घाट बरसके थरे त्रिवेणी बुड़लो पकांति जात्री भगत देखिला सारंगगढ़ नृपयणे खाली गजपति गादी गजपति जाई दूर प्रवासिलो बसी मंत्र साधी यार सुजोग नेला थिला बंगदेश पठाण पाइछा पाखे बलवंत वीर
ଦଶ ଶହ କୋଶ ରାଇଜେ ପାହାଡ଼, ରାଇଜେ ନାଁ ଲୋ ପ୍ରଖ୍ୟାତ କଳା ପାହାଡ଼, ତାକୁ ସେ ରଖେଇଛି ଏବଂ ଶିଖି ମନାଇ ବୋଲି ଦୁଇଜଣ ଗୁପ୍ତଚରଙ୍କ ମାଧ୍ୟମରେ କଳା ପାହାଡ଼ ଓଡ଼ିଶାକୁ ଆସିଛି। ବାରବାଟୀଗଡ଼ରେ ଗଜପତିଙ୍କର ପାଟରାଣୀ ଥିଲେ, ପ୍ରଥମେ ସେ ବାରବାଟୀ ଦୁର୍ଗକୁ ଆକ୍ରମଣ କରିଛି କିନ୍ତୁ ସେଠି ସେ ସଫଳ ହୋଇପାରିନାହିଁ। ସେ ରାଗରେ ସେ ଆକ୍ରୋଶରେ ସେ ଗାଁରୁ ଗାଁକୁ ଓଡ଼ିଶା ରାଇଜେ ବୁଲୁଛି କଳା ପାହାଡ଼, ଛନ୍ତି ପଛେଛନ୍ତି ଲକ୍ଷେ ପଠାଣ ଥାଟଲୋ ଜଣୁ ଜଣେ ବଳିଆର। ଦେଖି ରାମଚନ୍ଦ୍ର ହସି ଭାଳେମାନେ ଏ ପରା ପିହଲ ଥିଲେ, କେତେ ରୂପ ମାଡ଼ି ଗଜପତି ଗାଦି ଆଜି ନ ବସନ୍ତି ଭଲେ। ବିଭିନ୍ନ ପ୍ରକାର ଦେଉଳକୁ ସେ ଭାଙ୍ଗିଛି। କବି ଗୋଟିଏ ପ୍ରସଙ୍ଗରେ କହୁଛନ୍ତି, ଗଲା ଯାଜପୁର ବିରଜା ଦେଉଳେ ଝଙ୍କଡ଼ ମଙ୍ଗଳା ପିଠେ ଭଗବତୀ ଚଣ୍ଡୀ ଭୁବନେଶ୍ୱରେ ଲୋ କୋଣାର୍କେ ପଶିଲା ବାଟେ, ଆଉ କେତେ ସାନ ଦେଉଳ ଭାଙ୍ଗିଲା ଗଣିକି ପାରିବି ମୁହିଁ, ତୋକେ କହୁଛନ୍ତି ନାହିଁ ତ ପିଠ ଲୋ ଜହିଁ ସେ ନଥିଲା ଯାଇ। ହେଲେ ଯେବେ ସେ ହେଲା ସେ ଗଲା ନୀଳା ଚଳେ ଦେଉଳ ଦେଖିଲା ଖାଲି, ପଣ୍ଡା ପଡ଼ିଆରୀ ଜଗନ୍ନାଥଙ୍କୁ ଲୋ ଛକି ନେଲେ ଥିଲେ ଚାଳି। ସେ ସବୁଆଡ଼େ ଭାଙ୍ଗିଛି କିନ୍ତୁ ଜଗନ୍ନାଥଙ୍କୁ ପାଖରେ ଯେତେବେଳେ ପହଞ୍ଚିଛି ବଡ଼ ଦେଉଳରେ ସେତେବେଳେ ସେ ଦେଖିଛି ପଣ୍ଡାମାନେ ଜଗନ୍ନାଥଙ୍କୁ ନେଇକି ଅନ୍ୟ କୌଣସି ସ୍ଥାନରେ ଲୁଚେଇକି ରଖିଛନ୍ତି। ତଥାପି ସେ ଅନ୍ଧି ସନ୍ଧି ଖୋଜି ପାରିକୁଦ ପାଖରେ ଥିବା ଜଗନ୍ନାଥଙ୍କର ପ୍ରତିମାକୁ ସେ ନିଆଁରେ ଫିଙ୍ଗୁଛି କିନ୍ତୁ ଜଗନ୍ନାଥ ପୋଡ଼ୁନାହାନ୍ତି। ଏସବୁ କାହାଣୀ ପରେ ଧୀରେ ଧୀରେ ରାଜାଙ୍କ କାନରେ ଖବର ପହଞ୍ଚୁଛି। ଗଙ୍ଗା କୂଳରେ 108 ଦିନରୁ ଉଣା ସେ ବସିକିରି ମନ୍ତ୍ରଜପ କରୁଥିଲେ। ସେଠୁ ପୁଣି ରାଜା ଫେରୁଛନ୍ତି ଏବଂ ସେହି ସମୟରେ ଗୋଟିଏ ଲୋକକଥା ଆଜି ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାପୁର ପଲ୍ଲୀରେ ପ୍ରଚଳିତ, ଦେଶରିଷ୍ଟ କାନେ ଶୁଣି ନରମଣି ଅଇଲା କଳା ପାହାଡ଼, କେଡ଼େ ଟାଣ ବାହା ବାରବାଟିଗୁଡ଼ୁ ଭାଙ୍ଗିଲା ଲୁହାର ବାଡ଼, ଘଡ଼ିକେ ଥାଟତା ଶୋଷି ଦେଲେ ତୁଣ୍ଡେ ସାରା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରଶିଲେ ମୁକୁନ୍ଦ ଦେବଙ୍କରାଣୀ। ଏହି କଥାଟି ଏବେ ବି ସୁଦ୍ଧା ଓଡ଼ିଶା ଗାଁ ଗଣ୍ଡା ପୁରପଲ୍ଲୀରେ ପ୍ରତ୍ୟେକ ଲୋକଙ୍କ ମୁହଁରେ ଶୁଣିବାକୁ ମିଳେ କି ଯେତେବେଳେ ସେ ପ୍ରଥମେ ଗଜପତିଙ୍କର ଯେଉଁ ପାଟରାଣୀ ବାରବାଟୀ ଦୁର୍ଗରେ ଥିଲେ ସେଠି ତାର ଲୁହାର ବାଡ଼କୁ ଭାଙ୍ଗିଲା ଏବଂ ମହାନଦୀରେ ଥିବା ସବୁତକ ପାଣିକୁ ତାର ସୈନ୍ୟମାନେ ପିଇଗଲେ, ସେତେବେଳେ ତାକୁ ମୁକୁନ୍ଦଦେବଙ୍କ ରାଣୀ ତାକୁ ସୁବର୍ଣ୍ଣ ଥାଳିରେ ହେଡ଼ା ପରଶିଲେ ବୋଲି ଏ ଲୋକକଥାରେ ବର୍ଣ୍ଣିତ ଅଛି। ସଭାଶେଷ ପ୍ରସଙ୍ଗରେ ଆମେ ଦେଖିବାକୁ ପାଇବା ଭୟଙ୍କର ଯୁଦ୍ଧ ହୋଇଛି, ଯୁଦ୍ଧରେ ହାରିଛନ୍ତି କଳାପାହାଡ଼। ସାରଙ୍ଗଗଡ଼ର ସେହି ସାମନ୍ତ ରାଜା ରାମଚନ୍ଦ୍ର ମଧ୍ୟ ଲୁଚିକରି ରହିଛନ୍ତି, କଳାପାହାଡ଼ ହାରିକି ପଳେଇଛି କିନ୍ତୁ ପରବର୍ତ୍ତୀ ସମୟରେ ରାଜାଙ୍କ ସିଂହାସନ ବା ତାଙ୍କ ଗାଦି ହାସଲ କରିବା ପାଇଁ ରାମଚନ୍ଦ୍ର ପୁନଶ୍ଚ ଷଡ଼ଯନ୍ତ୍ର କରିଛି। ସେ ନରସିଂହ ଆଉ ରଘୁରାମ ବୋଲି ଦୁଇଟି ଗୁପ୍ତଚରଙ୍କୁ ପ୍ରଲୋଭନ ଦେଖାଇ ଗୁପ୍ତ ବେଶରେ ଛଦ୍ମ ବେଶରେ ରାଜା ମୁକୁନ୍ଦଦେବଙ୍କୁ ହତ୍ୟା କରିବା ପାଇଁ ପ୍ରଲୋଭିତ କରିଛି ଏବଂ ସେ ସଫଳ ହୋଇଛି ମଧ୍ୟ। ଲୋଡ଼ି ରାମଚନ୍ଦ୍ର ଆଡ଼ିଛି ବନସ୍ତ ଶିଖାଇ କଳା ପାହାଡ଼େ, ମିଶି ଦିହେଁ ଛକି ଗଜପତିଙ୍କୁ ଲୋ ଘେରିଲେ ରାତି ଅନ୍ଧାରେ। ପୁଣି କଳା ପାହାଡ଼ ଆଉ ରାମଚନ୍ଦ୍ର ଦୁଇ ଜଣ ଛକି ଘେରି ଗଜପତିଙ୍କୁ ସେମାନେ ହତ୍ୟା କରିଛନ୍ତି, ଗଜପତିଙ୍କର ମୁଣ୍ଡ ଛିଡ଼ି ଯାଇଛି। ସେହିଦିନଠାରୁ ଆଉ ଓଡ଼ିଶାରେ କେହି ଗଜପତି ନାହାନ୍ତି, ସେଦିନୁ ନାହାନ୍ତି ଏ ଦେଶ ଗାଦିରେ ବସି ଆଉ ଗଜପତି, ଖଣ୍ଡାୟତେ ଖଣ୍ଡା ଫୋପାଡ଼ି ଦେଇଲ ଧରନ୍ତି ଲଙ୍ଗଳ କଣ୍ଟି। କବିଙ୍କର ଅବଶୋଷ କି ଠିକ୍ ସେହିଦିନଠାରୁ ଆଉ କୌଣସି ଗଜପତି ଓଡ଼ିଶାରେ ବସି ନାହାନ୍ତି, କାରଣ କୁହାଯାଏ ଯେ ମୁକୁନ୍ଦଦେବ ହେଉଛନ୍ତି ଶେଷ ଗଜପତି, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଏବଂ ଗଜପତି। ଛାଡ଼ ଏକଥା ମୁଁ କହିଲେ ଆଖିରୁ ଲୁହ ସିନା ଯିବ ଗଡ଼ି, କଳା ପାହାଡ଼ର ଚରିତ୍ର ଠିକେଲୋ ଶୁଣ ସ୍ତୋକେ ଦେବୀ ସାରି। ତାପରେ କଳା ପାହାଡ଼ର ଦୁର୍ଦ୍ଦଶା କଥା ସେ କହିଛନ୍ତି, କଳା ପାହାଡ଼ ଅନୁତପ୍ତ ହୋଇଛି ଯେ ଦେଶକୁ କାହିଁକି ଆସିଲି, ପୁଣି ମୁଁ ହାରିକି ଫେରୁଛି। ବନ୍ଦୀଶାଳୁ ଫିଟି ରତ୍ନ ସିଂହାସନେ ବସି ରାମଚନ୍ଦ୍ର ଟେକେ, ଯେତେବେଳେ କଳା ପାହାଡ଼ ପୁଣି ବନ୍ଦୀ କରିଛି ରାମଚନ୍ଦ୍ରକୁ, କିନ୍ତୁ ରାମଚନ୍ଦ୍ର ଯେତେବେଳେ ମୁକୁନ୍ଦଦେବଙ୍କର ହତ୍ୟା ହୋଇସାରିଛି, ରାମଚନ୍ଦ୍ର ଦେବ ବନ୍ଦୀରୁ ଫେରିକି ପୁଣି କ'ଣ କରୁଛନ୍ତି,
ଗଜପତି ନାଁ ଧରି ବ୍ୟର୍ଥ ହେଲ ଠକି ଭଣ୍ଡଗଲା ଲୋକ ବିଦେଶୀ ପଠାଣ ରଜାକୁ ଖଜଣା ନିୟମ ଏ ପ୍ରମାଣେ ଦେଇ ଗଜପତି ମଞ୍ଚେ ବୋଲାଇବାର ଲୋକ ଶୁଣିଥିଲା କାହିଁ କିନ୍ତୁ ସେ ପୁଣି ଗଜପତି ଆସନ ଅଳଙ୍କୃତ କରୁଛି ଗାଦିରେ ବସୁଛି ରାମଚନ୍ଦ୍ର ପଠାଣମାନଙ୍କୁ କର ଖଜଣା ଦେଇ ତାଙ୍କ କୃପାରେ ତାଙ୍କ ଦୟାରେ ସେ ସେଠି ରାଜ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେଉଛି କିନ୍ତୁ ସବୁ ସିନା ଏବେ ହୋଇଅଛି ଲୋପ୍ୟ ରହିଛି ଦେଉଳମାନ କେତେ ଭଙ୍ଗାରୁଜା ପ୍ରତିମା ତହିଁଲୋ ବସି ଦେଉଛନ୍ତି ମନ ଅଦ୍ୟାପି ଏ ଦେଶେ ଘୋଷୁଛନ୍ତି ଲୋକେ ଅଇଳା କଳା ପାହାଡ଼ କେଡ଼େ ଟାଣ ବାହା ବାର ବାଟି ଗୋଡ଼ୁ ଭାଙ୍ଗିଲା ଲୁହାର ବାଡ଼ ଘଡ଼ିକେ ଥାଟତା ହେଲେ ଦେଲେଟି ଶୁଖାଇ ପି ମହାନଦୀ ପାଣି ସୁବର୍ଣ୍ଣ ଥାଳିରେ ହେଡ଼ା ପରଶିଲେ ମୁକୁନ୍ଦଦେବଙ୍କ ରାଣୀ କବିତା ଏଇଠି ଶେଷ ହେଇଯାଇଛି ଏ କବିତାରେ ଗୋଦାବରୀଶ ମିଶ୍ର ଓଡ଼ିଶାର ଏକ ବିଶିଷ୍ଟ ଐତିହାସିକ ଓ କିମ୍ବଦନ୍ତୀମୂଳକ ଘଟଣାର କାବ୍ୟରୂପ ମାଧ୍ୟମରେ ପୁନର୍ଜୀବିତ କରିଛନ୍ତି ଓଡ଼ିଶାର ସାଂସ୍କୃତିକ ଇତିହାସକୁ ଯାହା ଓଡ଼ିଶାର ପୁରପଲ୍ଲୀ ଗାଁ ମାଟିର ପ୍ରତ୍ୟେକ ମଣିଷ ମୁହଁରେ ଏ କାହାଣୀଟି ଆଜି ବି ସୁଦ୍ଧା ଜୀବିତ। ମୁଖ୍ୟତଃ କବିତାର ଯେଉଁ ଶୀର୍ଷକ କଳାପାହାଡ଼ ଏ କବିତାରେ ଆମେ ରାଜ୍ୟ ଶାସନର ନିହିତ ସ୍ୱାର୍ଥ ଷଡ଼ଯନ୍ତ୍ର ଓ ବିଦେଶୀ ଆକ୍ରମଣର ଭୟାବହତା ଦେଶୀୟ ରାଜାମାନଙ୍କର ସ୍ୱାଭିମାନ ରାଣୀଙ୍କର ଲଢ଼େଇ ଏବଂ ନିଜ ଜାତି ନିଜ ମାଟି ନିଜ ରାଜ୍ୟ ପାଇଁ ଆତ୍ମବଳୀର ମହନୀୟତା ପ୍ରଦର୍ଶିତ ହୋଇଛି। ଆଜି କବିତାଟିକୁ ଆମେ ଏଇଠି ରଖିବା। କଳାପାହାଡ଼ ବିଷୟରେ ଯେଉଁ ଅଧ୍ୟୟନ ଆମେ କଲେ ତାହା ଓଡ଼ିଶାର ଐତିହାସିକ ପରମ୍ପରା ଓ ସାଂସ୍କୃତିକ ପରମ୍ପରାକୁ କିଭଳି ପୁନର୍ଜୀବିତ କରିଛି ସେ ବିଷୟରେ ତୁମେ ଆଲୋଚନା କରିପାରିବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଉଥରେ ଦେଖା ହେବା। ନମସ୍କାର।